କ'ଣ ମ ମୁଁ ଥାଉ ଥାଉ ଆପଣ ଗୋଟେ ଏଇଠି କହୁଛନ୍ତି କ'ଣ ନା ମୋ ଘରେ କିଛି ନାହିଁ ମୁଁ ଖାଇବା ବନେଇ ପାରିବିନି। ରୁହନ୍ତୁ ଆଜି ଆପଣଙ୍କୁ ରୁଟିରେ ଯଦି ତରକାରୀ ନ କରିଦେଇକି ଦେଖେଇ ଦେଇଛି ତାହେଲେ ମୋତେ କହିବେ। ତ ଚାଲନ୍ତୁ ଦେଖିବେ କେମିତି ହେଉଛି। ଆରେ ମୁଁ ବା ଅଛି, କ'ଣ ଦରକାର ଡରିବା କାହାକୁ। ଚାଲନ୍ତୁ ଦେଖନ୍ତୁ ମୋ ପାଖରେ ନା ବାସି ରୁଟି ପଡ଼ିଥିଲା 3ଟା। ତାକୁ କ'ଣ ମୁଁ କଲି ଭଲ କି ଗ୍ରେଟରରେ ଗ୍ରେଟ୍ କରିଦେଲି। ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡରରେ ଗୋଟେ ଘୁରା ମାରିକି ଚଲେଇ ଦେବେ, ତାପରେ ଗୁଣ୍ଡ ହେଇଯିବ ହେଲା। ସେଥିରେ ଯାହା ଆପଣଙ୍କ ପାଖରେ ମସଲା ମସଲି ଥିବ ସବୁଥିରୁ ଟିକେ ପକେଇଦେବେ। ପିଆଜ ଲଙ୍କାଗୁଣ୍ଡ ଲୁଣଠୁ ଆରମ୍ଭ କରିକି ଠୋପାଟେ ଦହି ହବ ଯଦି ପକେଇବେ, ନହେଲେ ଏତେ ଛାଡ଼ିଦେବେ, କିଛି ଦରକାର ନାହିଁ। ତାପରେ ଅଳ୍ପ ଟିକେ ତେଲ ପକେଇକି ତାକୁ ସେକିଦେବେ। ଆପଣଙ୍କୁ ଯଦି ତେଲ ଅଧିକା ପସନ୍ଦ, କ୍ରିସ୍ପି ଖାଇବାକୁ ପସନ୍ଦ, ତାହେଲେ ଆପଣ ଛାଣି ପାରନ୍ତି, କିଏ ମନା କରୁଛି। ତାପରେ ତାକୁ ଭାଜିକି ଭଲରେ ବାହାର କରିଦେବେ। ଆଉ ତାପରେ ପିଆଜ ଟିକେ, କ୍ୟାପ୍ସିକମ୍ ଟିକେ, ଆଉ ସେଥିରେ ଅଳ୍ପ ଟିକେ ସସ୍ ପକେଇଦେବେ। ଏଇଟା ଯଦି ସସ୍ ନାହିଁ ଟମାଟୋ ଗୋଟେ ବାଡ଼ିକି ଛେଚିକି ପକେଇଦେବେ ସେଥିରେ, ବୁଝିପାରିଲେ ନା। ତାପରେ ସେଠୁ ଆଉ ସେଥିରେ ସୋୟା ସସ୍ ଟୋପାଟେ ପକାପକି କରିଦେଇକି ଆଉ ପାଣି ଟିକେ ଦେଇକି ପଛରେ ଟିକେ କର୍ଣ୍ଣଫ୍ଲୋର ଟୋପାଟେ ଦେଇଦେବେ। ଅଳ୍ପ ଟିକେ ମ୍ୟାଗି ମସଲା ହଉ କି ଚିକେନ ମସଲା ହଉ ଅଳ୍ପ ଟିକେ ଲାଷ୍ଟକୁ ଛାଡ଼ିଦେବେ। ଆଉ ତାପରେ ଆମର ହେଇଗଲା ବର୍ତ୍ତମାନ ମଞ୍ଚୁରିଆନ୍। ଆଉ ତରକାରୀ କରିବା କ'ଣ ଦରକାର, ଚାଉମିନ ହଉ କି ରୁଟି ସାଙ୍ଗରେ ହଉ, ୟାକୁ ଆପଣ ସର୍ଭ କରିବେ। ଆଉ ରେସିପିଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, କାହିଁକି ନା ଏତେ ଇଜି ତରିକା ଆପଣଙ୍କୁ କେହି